ସ୍ୱାଧୀନତାର ନୂତନ ସୂର୍ଯ୍ୟ ଅଖଣ୍ଡ ଭାରତର ଲୋକଙ୍କ ପାଇଁ ନେଇ ଆସିଥିଲା ସମାନତାର ଅଧିକାର, ଯେଉଁଠି ସମସ୍ତଙ୍କୁ ମିଳିବ ମୌଳିକ ଅଧିକାର, ରାସ୍ତାଘାଟ, ବିଜୁଳି ପାଣି ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଥିବ। ସ୍ୱାଧୀନତାର 70 ବର୍ଷ ପରେ ବି ଅନେକ ଗାଁକୁ ଯୋଗାଯୋଗ ପାଇଁ ନୀତିଦିନିଆ ରାସ୍ତା ଖଣ୍ଡେ ନାହିଁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ନାଗଝୁରୀ ଗାଁ ଏହାର ଉଦାହରଣ। ଅସୁବିଧା ହେଉଛି କେ ନଏଦ ବୟଡ଼ା ହେଲେ ଡେଲିଭରି ପାଇଁ ଅସୁବିଧା ହେଉଛି, ଜର୍ ଦୁକର ପାଇଁ ଅସୁବିଧା ହେଉଛି, ବୋଲେ କାଇଁ କରି ଆମକେ ନଏଦ ପଡ଼ୁଛି ବୟଡ଼ ହେଉଛି, ଆମେ ଯାଇ ନାହିଁ ପାରବାର, ଡେଲିଭରି ମା ଗୋଟେ ହେଲେ ଏତେ ଏଇଟା କଷ୍ଟରେ ନେଉଛୁ ଯେ ସରିଗଲା କଥା। ରାସ୍ତା କାମ ଚାଲିଥିଲା, ରାସ୍ତା କାମ ଏବେ କେମିତି କରି ବନ୍ଦ ହେଇଗଲା, ରାସ୍ତା କାମ ଚାଲୁ ଆରି ଆମେ ଅସୁବିଧାରୁ ମୁକ୍ତି ପାଇବୁ ବୋଲି ଭାବୁଛୁ। କି ଚଉଳ ଆଣିବାର ବୁଢ଼ୀ ବୁଢ଼ାଟା କେତେ ଅସୁବିଧାରେ ପଡ଼ୁଛୁ, ନଏ ଗାଁ ବୁଢ଼ୀ ବୁଢ଼ା ଲୋକ ଚାଲି ବି ପାରବାର ନାହିଁ, ପାନ ବୋଇଡ଼ ହେଇଯାଉଛି, ସେତେବେଳେ ଆମକେ ନଏ ଘାଟ ରାସ୍ତା ବାଟ ଟିକେ ଭଲ ହେଇଥିଲେ ଆମକେ ସୁବିଧା ହେବା ବୋଲି ଆମେ ଚାହୁଁଛୁ। ଏ ଦୃଶ୍ୟ ହେଉଛି ନାଗଝୁରୀ ଗାଁ ଠାରୁ 68 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ଆଦିବାସୀ ଓ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ଅଧିବାସୀମାନଙ୍କ ପାଇଁ ସରକାରୀ ସୁବିଧା ଯେମିତି କୋଷେ ଦୂରରେ, ଗମନାଗମନର ଏଭଳି ସ୍ଥିତି ଦେଖିଲେ ସରକାରଙ୍କ ଆନ୍ତରିକତା ଓ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠେ। ଆମର ଉପରେ ଫରେଷ୍ଟ ବାଲା ବି ମନା କରୁଥିଲେ, ଗାଁ ଲୋକ କେନ୍ଦିକରି ମୁଇଁ ସରପଞ୍ଚ ସଂଗଠନ କରିକରି କେମିତି ରାସ୍ତା ହେବ ବୋଲି ରାସ୍ତା କାମ ଆରମ୍ଭ ହେଲା, ଯାହାର ଫଳରେ କି ବଣ୍ଟି ଅଗ୍ରୱାଲ ବୋଲି ଗୋଟେ ଟେଣ୍ଡର ପାଇଥିଲା, ସେ କାରଣ କାଗଜପତ୍ର ତାର ଡୁପ୍ଲିକେଟ୍ କରିଥିଲା ବୋଲି ସେ ଜେଲ୍ ଗଲା, ତାର ଫଳରେ ଆମ ନାଗଝିରେ ଆମର କନ୍ଧମାଳ ଜିଲ୍ଲାର ବହୁତ ଅସୁବିଧା ହେଉଛନ୍, ଯେନ୍ଟାକି ଡେଲିଭରି ମା ମାନେ ବି ବହୁତ ଅସୁବିଧା ହେଉଛନ୍, ଭତ୍ତା ଆଣବାର୍ ଲାଗି ବି ବହୁତ ଅସୁବିଧାରେ ରହୁଛନ୍। କେମିତି କରି ତୁରନ୍ତ ଏ ରାସ୍ତା ହେଲେ ଆମର ନାଗଝିରିବାସୀ ତଥା କନ୍ଧମାଳବାସୀ ଏନେ ଚିର ଉପକୃତ ହେବେ। ରାସ୍ତା କାମ ପାଇଁ ଟେଣ୍ଡରରେ ଜାଲ TDR ଦେଇ 9 କୋଟି ଟଙ୍କାର ରାସ୍ତା ଓ ପୋଲ କାମ ହାସଲ କରିଥିଲା ବଣ୍ଟି ଅଗ୍ରୱାଲଙ୍କ ଠିକା ସଂସ୍ଥା। ଅନିୟମିତତା ଅଭିଯୋଗ ପରେ ବଣ୍ଟି ଅଗ୍ରୱାଲ ଧରାପଡ଼ି ଗିରଫ ହେଲେ, ଆଉ ଏବେ ଅଧପନ୍ତରିଆ ରାସ୍ତା ଏ ଅଞ୍ଚଳ ପାଇଁ ଦୁଃଖ ପାଲଟିଛି। ଏ ଅଞ୍ଚଳର ଦୁଃଖ କେବେ ଦୂର ହେବ ତାହାକୁ ସମସ୍ତଙ୍କର ଅପେକ୍ଷା। ଏମରାମପୁର ବ୍ଲକର ଉର୍ଲାଦେନୀ ଆଦିବାସୀ ଅଞ୍ଚଳ, ଏହି ଅଞ୍ଚଳରୁ ଏହି ଉର୍ଲାଦେନୀ ଗ୍ରାମ ପଞ୍ଚାୟତ ଠାରୁ ନାଗଝୁରୀ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ନିର୍ମାଣ ଚାଲିଥିଲା। ଏହି ବଣ୍ଟି ଅଗ୍ରୱାଲ ଜାଲ TDR ଦେଇ ଜେଲ୍ ଗଲା ପରେ ଏହି ରାସ୍ତା ଅଧପନ୍ତର ହୋଇ ପଡ଼ିରହିଥିବାରୁ ଅଞ୍ଚଳବାସୀ ଦାବି କରିଛନ୍ତି ତୁରନ୍ତ କିପରି ସେ ରାସ୍ତା ନିର୍ମାଣ ହେଉ। ଏମରାମପୁର ଉଦୟ ପଣ୍ଡା, ଲାଇଭ୍ ଓଡ଼ିଶା।